ଆଜ୍ଞା, ମୁଁ ଆକା ବେଳେବେଳେ ଭାବେ ସତରେ କ'ଣ ଆମ ସମାଜରୁ ଭଲ ମଣିଷମାନେ ହଜିଯାଇଛନ୍ତି, ହେଲେ ନାଇଁ, ମୁଁ ଭୁଲ ଆକା ଥାଏ। ଆଜି ବି ସମାଜରେ ଏମିତିଆ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ଦେଖିଲେ ଆମକୁ ଖୁସି ଲାଗିବ, ଆଉ ସବୁଠୁ ବଡ଼ ଖୁସି ଲାଗିବ ଆଜିକା ଡେଟ୍ରେ ଯେଉଁମାନେ ପଲିଟିକ୍ସ କରୁଛନ୍ତି ତାଇଁ ଭିତରେ ବି ଭଲ ଆକା ମଣିଷ ଅଛନ୍ତି। ଆପଣଙ୍କୁ ବିଶ୍ୱାସ ହେଉନି, ମୋର ବି ଆକା ବିଶ୍ୱାସ ହେଉନଥିଲା ଯେତେବେଳେ ମୋତେ ଶୁଣିବାକୁ ମିଳିଲା ଜଣେ ଏମିତି ରାଜନୀତି କରୁଥିବା ଲୋକମାନଙ୍କ ଭିତରେ ବି ଲୋକଟେ ଅଛନ୍ତି ଯିଏ ଲୋକମାନଙ୍କର କଥା ବୁଝନ୍ତି, ସିଏ କ'ଣ ଭଲରେ ଅଛନ୍ତି କି ନାହିଁ ବୁଝନ୍ତି, ସିଏ କ'ଣ ଖାଇଲେ କି ନାହିଁ ବୁଝନ୍ତି, ଏ କୋଭିଡ଼ ସମୟରେ ଲୋକମାନେ କି ଦୁର୍ଦ୍ଦଶାରେ ଅଛନ୍ତି ତାଙ୍କ ପାଖରେ ସାନିଟାଇଜର ପହଞ୍ଚାନ୍ତି, ଆଉ ହେଲେ ମେଡ଼ିସିନ ପହଞ୍ଚାନ୍ତି, ମାସ୍କ ବି ପହଞ୍ଚାନ୍ତି। ଆଜ୍ଞା, ସେ ଭାଇନା ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲାର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜ୍ଞା, ସତେ ବା, ଆଶାକର୍ମୀ ଦିଦି ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ଦିଦି ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ କିଏ ବି ହୁଅନ୍ତୁ, ସମସ୍ତଙ୍କୁ ଆକା ମେଳ କରିକି ସିଏ ପୁରା ଗାଁଟାକୁ ଆକା ହେଲ୍ପ କରୁଛନ୍ତି। ଚାଲନ୍ତୁ ଦେଖିବା। ସର୍ଦା ଲାଗୁଛି ନା, ଏତିକି ସର୍ଦା ଯଦି ଆମକୁ ଆକା ଦେଖିକି ଲାଗୁଛି, ଯେଉଁ ଗାଁର ଲୋକମାନେ ତାଙ୍କୁ ଭୋଟ ଦେଇକି ସରପଞ୍ଚ ବୋଲି ଚୟନ କରିଛନ୍ତି ସେ ଗାଁର ଲୋକମାନେ କ'ଣ କହୁଛନ୍ତି, ଚାଲନ୍ତୁ ପଚାରିବା, ଏଇ ମଉସାଙ୍କୁ ପଚାରିବା। ମାସ୍କ ସାନିଟାଇଜର ଲଗେଇ ମାନେ ଅସହ୍ୟ ଲକଡାଉନ ସଟଡାଉନ ସମୟରେ ଯେତେବେଳେ ବର୍ଷା ବର୍ଷା ହେଉଛି କି ଆମର ଯେଉଁ ବାତ୍ୟା ଗଲା ସେତେବେଳେ ଚୁଡ଼ା ଚାଉଳଠୁ ବଣ୍ଟନଠୁ ଲଗେଇକିରି ମାଗଣା ଖାଦ୍ୟ ବିସ୍କୁଟ୍ରୁ ଲଗେଇ ପ୍ଲସ୍ ଲୋକମାନଙ୍କୁ ସଚେତନ କରିବା ଲଗେଇ ଆମର ଅଙ୍ଗନବାଡ଼ି ଆଶା ଯେଉଁ ପଞ୍ଚାୟତରୁ ମାନେ ଅଙ୍ଗନବାଡ଼ି ଆଶା ଟୋଟାଲ ଯାଉନାହାନ୍ତି ସେମାନଙ୍କୁ ସିଏ ଛାତିରେ ଧରି ଗାଁ ସାହି ବୁଲିକିରି ଲୋକଙ୍କୁ ସଚେତନ କରିବା ସହିତ ଆମର ରାସ୍ତାଘାଟରେ ଯେଉଁ ପାଗଳ କି ଅନ୍ୟାନ୍ୟ ଲୋକ ଯେଉଁମାନେ ରହୁଛନ୍ତି ବୃଦ୍ଧାବୃଦ୍ଧି ହେରିକା ରହୁଛନ୍ତି ସେମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। କେମିତି ଲୋକମାନଙ୍କୁ ସଚେତନ ଦେବା ପାଇଁ ଯେଉଁ ଆମର ମାନ୍ୟବର ସରପଞ୍ଚ ଶ୍ରୀଯୁକ୍ତ ନୀଳମଣି ରାଉତ ସବୁଠୁ ଭଲ କାମ କରିଛନ୍ତି, ସମସ୍ତଙ୍କ ଘରେ ଘରେ ପହଞ୍ଚି ସେ ସବୁ ଜିନିଷର ସୁବିଧା ଅସୁବିଧା ବୁଝି ତାଙ୍କୁ ମେଡ଼ିସିନ ମାସ୍କ ସବୁବେଳେ ସବୁ କ୍ଷେତ୍ରରେ ସେ ଜାଗାରେ ଯାଇଛନ୍ତି। ତାଙ୍କର ଏ କାର୍ଯ୍ୟ ପାଇଁ ସିଏ ସବୁ ଜାଗାରେ ଉଲ୍ଲେଖନୀୟ, ଏଥିଲାଗି ସେ ଆମ ଚିଫ୍ ମିନିଷ୍ଟର ଠାରୁ ମଧ୍ୟ ବହୁତ ଧନ୍ୟବାଦ କୃତଜ୍ଞ ପାଇଛନ୍ତି। ଦେଖିଲେ ତ କେମିତି କହିଲେ ସରପଞ୍ଚ ଆଜ୍ଞା ତାଙ୍କୁ କେତିକି କେତିକି ଜିନିଷ ହେଲ୍ପ କରୁଛନ୍ତି। ଏବେ ଆମ ଅଙ୍ଗନବାଡ଼ି ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣନ୍ତୁ। ସରକାରଙ୍କର ଯାହା ଯାହା ଗାଇଡ଼ଲାଇନ୍ ଅଛି ଥିଲା ବି ତାକୁ ଆମେ ସରପଞ୍ଚ ଆମ ସହିତ ସବୁଥିରେ ମିଟିଂ ଡାକନ୍ତି, ସବୁଥିରେ ଆମକୁ ତାଙ୍କ ସହିତ ସାମିଲ ହେଇ ଆମେ ସବୁ କାମ ଯାଇକି କରୁ। ଯାହା ଯାହା କହନ୍ତି ଯେଉଁ ଯେଉଁ ଏରିଆରେ ଘର ଘର ବୁଲିକି ଯାଇ ମାସ୍କ ସାନିଟାଇଜର ବି ଆମ ସହିତ ସରପଞ୍ଚ ଯାଇକି ବି ବାଣ୍ଟିଛନ୍ତି, ତାଙ୍କ ସହିତ ଆମେ ମିଶିକି ବି ଯାଇଛୁ, ଏକାଠି କାମ କରୁଛୁ। ଯାହା ହଉ, ଶୁଣିଲେ ବଡ଼ ଶ୍ରଦ୍ଧା ଲାଗେ କି ଆମେ ଯାହାଙ୍କୁ ଭୋଟ ଦେଇକି ଆମକୁ ହେଲ୍ପ କରିବା ପାଇଁ ଆମେ ଚୟନ କରିଥାଉ, ସେମାନେ ଆକା ଯେତେବେଳେ ଆମକୁ ସତରେ ହେଲ୍ପ କରନ୍ତି, ସତରେ ଫିଲ୍ଡ ଉପରେ ଆସି କାମ କରନ୍ତି, ସତରେ ଲୋକମାନଙ୍କର ଭଲ ମନ୍ଦରେ ଆକା ଛିଡ଼ା ହୁଅନ୍ତି, ବଡ଼ ଶ୍ରଦ୍ଧା ଲାଗେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି, ସେ ଗାଁର ଲୋକ ଜଣେ କହିଲେ କି ସାର୍ ଏମିତିକି ଯାହାର ଘରେ କିଏ ନାହାନ୍ତି ଆଉ ସେ ଲୋକମାନେ ମରିଯାଉଛନ୍ତି ସେ ନିଜେ ଶବଦାହ କରିବା ପାଇଁ ବି ସେ ପଛାନ୍ତି ନାହିଁ। କେତେ ବଡ଼ କଥା କହିଲେ ଆଜ୍ଞା, ଆମେ ଏତେ ଲୋକମାନଙ୍କ ସହିତ ଆକା କଥା ହେଲେ ସେ ଆଜ୍ଞାଙ୍କ ସହିତ କଥା ହେବେନି, ଏଇଟା ଟିକେ ଖରାପ ହେଇଯିବନି କିଏ, ଚାଲୁନାହାନ୍ତି ଡାଇରେକ୍ଟ କଥା ହେବା। ପାଞ୍ଚ ବର୍ଷ ଆମେ ଲୋକଙ୍କ ସେବା କରିବା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମେ ଉପଭୋଗ କରୁଛୁ, ଏଇଆ ଯେ ପ୍ରତ୍ୟେକ ଦିନ ଏଇଟା ମୋର ଶେଷ ଦିନ ଭାବିକି ମୁଁ ଲୋକଙ୍କର ସେବା କରୁଛି। ଏବଂ ଅନ୍ୟମାନଙ୍କ ପାଇଁ ଆମେ ଗୋଟେ ଖବର ମେସେଜ୍ ଦେବାକୁ ଚାହୁଁଛୁ ଯେ ଆମେ ସରପଞ୍ଚ ହେଲେ ବି ଲୋକଙ୍କ ପାଖରେ ଆମେ ତାଙ୍କର ହେଉଛି ସେବକ, ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ତାଙ୍କରି ସେବାରେ ଆମ ସମୟଟାକୁ କଟେଇ ଦେବା ଉଚିତ। କେତେ କଥା କହିଲେ ଭାଇନା, ଦେଖିଲେ ଆଜିକା ଡେଟ୍ରେ ଯେଉଁମାନେ ଆକା ଆସିକି ପଲିଟିକ୍ସ କରୁଛନ୍ତି ତାଙ୍କ ମୁହଁରୁ ଏତେ ବଡ଼ କଥା ତ ଆମେ ଶୁଣିଛେ, ହେଲେ କର୍ମ ବି ଦେଖିଲେ
ଆଉ ଭାଇନା କେଡ଼େ ବଡ଼ କଥା କହିଲେ କି ସିଏ ସବୁଦିନକୁ ଆକା ତାଙ୍କର ଲାଷ୍ଟ ଦିନ ଭାବିକି କାଳେ ୟା ପରେ ସିଏ ଆଉ ଲୋକମାନଙ୍କର ସେବା କରିପାରିବେନି ଭାବିକି ସବୁଦିନ ଏମିତି ସେବା କରନ୍ତି। ଆପଣଙ୍କୁ ଗୋଟେ ଗ୍ରେଟ୍ ସାଲ୍ୟୁଟ୍ ଆଜ୍ଞା। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଲୋକମାନଙ୍କ ସେବା କରୁଥାନ୍ତୁ ଆଉ ସବୁ ଲୋକମାନେ ଆପଣଙ୍କୁ ଭୋଟ୍ ଦେଇକି ଆପଣଙ୍କ ଭଳିଆ ସରପଞ୍ଚ ପାଆନ୍ତୁ।